ସମୟର କାଳଚକ୍ରରେ ତିଲି ମହାବାତ୍ୟା ସିନା ପିଲାମାନଙ୍କୁ ଅନାଥ କରି ଚାଲିଗଲା କିନ୍ତୁ ଜିଲ୍ଲା ପ୍ରଶାସନ ଗଜପତି ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ତିଲି ପରଠାରୁ ଅହରହ ଉଦ୍ୟମ ଜାରି ରଖିଛି ଯାହାର ବଡ଼ ନଜର ଦେଖିବାକୁ ମିଳିଛି ଯାହାକି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ସେହି ସମୟର ଅନାଥ ହୋଇଥିବା ଗୋଟିଏ ଛାତ୍ର ଶ୍ରୀମାନ ରାମଭୂାଙ୍କୁ ଜିଲ୍ଲାପାଳଙ୍କ କକ୍ଷରେ ସମ୍ମାନିତ କରିଛନ୍ତି ଯିଏକି ତୃତୀୟ ଶ୍ରେଣୀରେ ଜିଲ୍ଲାସ୍ତରୀୟ ବୃତ୍ତି ପାଇ କୃତିତ୍ୱ ଅର୍ଜନ କରିଛନ୍ତି ସେହି ଛାତ୍ର ଆଉ କେହି ନୁହଁନ୍ତି ଯିଏକି ତିତ୍ଲ ମହାବାତ୍ୟାରେ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗ୍ରାମରେ ନିଜ ବାପା ମାଆ ଏବଂ ଭଉଣୀକୁ ହରାଇଥିଲେ ଠିକ୍ ତା' ପରଠାରୁ ସେହି ପରିବାରରେ ବଞ୍ଚିଯାଇଥିବା ତିନି ଭାଇଙ୍କୁ ଆଣି ଜିଲ୍ଲା ପ୍ରଶାସନ ଏକ ଶିଶୁ ଯତ୍ନ ଅନୁଷ୍ଠାନ ଯଥା ବିବେକାନନ୍ଦ ରେସିଡେନ୍ସିଆଲ୍ ସ୍କୁଲ ଏସ୍ ଏସ୍ ଉରୁଡା ଗୋସାଣିରେ ରଖି ସେମାନଙ୍କର ସମସ୍ତ ଦାୟିତ୍ୱ ବହନ କରିଆସୁଛି ଏପରିକି ସେମାନଙ୍କର ଶିକ୍ଷାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଟ୍ୟୁସନ୍ ଶିକ୍ଷକ ଏବଂ ଶାରୀରିକ ଓ ମାନସିକ ବିକାଶ ପାଇଁ ବିଭିନ୍ନ ଘର ବାହାର ଏବଂ ଘର ଭିତରର ଖେଳ ପାଇଁ ପ୍ରୋତ୍ସାହନ ଦେଇଆସୁଛି ତତ୍ସ କୋଭିଡ଼ ସମୟରେ ପିଲାମାନେ କିପରି ଶିକ୍ଷାରୁ ବଞ୍ଚିତ ନ ହେବେ ସେଥିପାଇଁ ଆବଶ୍ୟକ କମ୍ପ୍ୟୁଟର ଟାବଲେଟ୍ ଯୋଗାଇ ଅନ୍ଲାଇନ୍ ମାଧ୍ୟମରେ ଶିକ୍ଷା ଯୋଗାଇ ଆସୁଛି ତାହାର ଫଳସ୍ୱରୂପ ଆଜି ଛାତ୍ରଟି ତୃତୀୟ ଶ୍ରେଣୀରେ ଜିଲ୍ଲାସ୍ତରୀୟ ବୃତ୍ତି ପାଇବା ସହ ଏବଂ ତାହାର ଜଣେ ଭାଇ ଶ୍ରୀମାନ ସୀମାଞ୍ଚଳ ଭୂୟାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାରେ କୃତ ଅର୍ଜନ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗପୁରଠାରେ ଅଧ୍ୟୟନ କରୁଛନ୍ତି ଆଜିର ଦିନରେ ଜିଲ୍ଲା ପ୍ରଶାସନ ଗଜପତିଠାରୁ ପ୍ରତିଶ୍ରତି ମିଳୁଛି ଯେ ତିଲିଲିରେ ଅନାଥ ହୋଇଥିବା ପ୍ରତି ପିଲା କିପରି ସମାଜର ଭଲ ମଣିଷ ହେବେ ଏବଂ ସେମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ ସେଥିପାଇଁ ଅହରହ ଉଦ୍ୟମ ଜାରି ରହିବ ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ ସମୟ ଲାଇଭ୍